Welcome to Kiddo Tube. ଏକ ସମୟରେ ଏକ ପୋଖରୀରେ ଅନେକ ବେଙ୍ଗ ରହୁଥିଲେ। ସେହି ବେଙ୍ଗମାନଙ୍କ ମଧ୍ୟରେ ଜଣେ ରାଜା ଥିଲା। ଦିନେ ରାଜା ବେଙ୍ଗ ଏକ ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ନେଇଥିଲା। ରାଜା ବେଙ୍ଗ କହିଲା, ଯିଏ ଏହି ଗଛର ଶୀର୍ଷରେ ପହଞ୍ଚି ପାରିବ, ତାକୁ ବିଜୟୀ ଘୋଷଣା କରାଯିବ। ଶହ ଶହ ବେଙ୍ଗ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ସ୍ଥିର କଲେ। ଏହି ପ୍ରତିଯୋଗିତା ପାଇଁ ବେଙ୍ଗମାନେ ବହୁ ସଂଖ୍ୟାରେ ଦେଖିବା ପାଇଁ ଏକତ୍ରିତ ହୋଇ ସେମାନଙ୍କୁ, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କୁ ଥଟ୍ଟା କରିବାକୁ ଲାଗିଲେ ଏବଂ ପାଟି କରି କହିଲେ, "ତମେମାନେ ବୋକାଗୁଡ଼ା, ଏହା ପାରିବ ନାହିଁ।" କିଛି ବେଙ୍ଗ ଅଳ୍ପ ବାଟ ଚଢ଼ି କ୍ଳାନ୍ତ ହୋଇ ଖସି ପଡ଼ିଲେ। ଆଉ କିଛି ବେଙ୍ଗ ଆଉ କିଛି ବାଟ ଚଢ଼ି ଗଛରୁ ଖସି ପଡ଼ିଲେ। ଗଛରୁ ପଡ଼ିଯିବା ଦେଖି ଅନ୍ୟ ବେଙ୍ଗମାନେ ପାଟି କରି ଚିଲ୍ଲାଇଲେ, "ଦେଖିଲ ତ, ଆମେ କହିଥିଲୁ ଏହା କରିବା ବହୁତ କଷ୍ଟକର ଅଟେ। ତମେମାନେ ଏବେ ଖସି ପଡ଼ିଲ।" କିନ୍ତୁ ଏ ଗୋଟେ ବେଙ୍ଗ, ଯେତେବେଳେ ବେଙ୍ଗମାନେ ପାଟି କରୁଥାନ୍ତି, ସେ ପଛକୁ ଟିକେ ଚାହୁଁଥାଏ ଏବଂ ଗଛ ଚଢ଼ି ଯାଉଥାଏ। ଶେଷରେ ସେ ଗଛର ଶୀର୍ଷ ଭାଗରେ ପହଞ୍ଚିଗଲା। ଏଇ ସେ ଗଛ ତଳକୁ ଆସିଲା ପରେ ବେଙ୍ଗମାନେ ତାକୁ ପଚାରିଲେ, "ତମେ କିପରି ଭାବେ ଗଛର ଶୀର୍ଷକୁ ପହଞ୍ଚିଗଲ?" ବେଙ୍ଗଟି କହିଲା ଯେ, "ତୁମେ କହୁଥିବା କଥା ମୁଁ ଶୁଣି ପାରୁନଥିଲି, କାରଣ ମୁଁ ବଧିର ଥିଲି।" ଆମେ କାହାଣୀରୁ ଏହା ଶିକ୍ଷା ଲାଭ କଲେ ଯେ ସବୁ କଥାରେ ନକାରାତ୍ମକ ଭାବେ କଥା କହୁଥିବା ଓ ଖରାପ ଅଭ୍ୟାସ ଥିବା ଲୋକଙ୍କୁ କେବେ ବି ଶୁଣନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କ ମଧ୍ୟରେ ଆପଣଙ୍କ ପାଇଁ ଥିବା ବିଶ୍ୱାସକୁ କମ୍ କରିଦେଇଥାନ୍ତି।